ସୁପରଷ୍ଟାର ଅନୁଭବଙ୍କ ଭୋଜିରେ ପହଞ୍ଚିଲେ ତାଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପୂର୍ବତନ ସ୍ୱାମୀ ସୁପରଷ୍ଟାର ଅନୁଭବଙ୍କର ଦ୍ୱିତୀୟ ଭୋଜିରେ ପହଞ୍ଚିବାର ଶୁଣିବାକୁ ମିଳିଛି। ଆପଣ ଜାଣିଥିବେ କି ରାଜସ୍ଥାନର ଜୟପୁର ସିଟିର ପିଙ୍କ ସିଟିରେ ହୋଇଥିଲା ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବିବାହ ଓ ସେ ଜୟପୁରରେ ତାଙ୍କ ବିବାହ ସାରି ଓଡ଼ିଶା ଫେରିଥିଲେ। ସୁପରଷ୍ଟାର ଅନୁଭବ ମହାନ୍ତି ଓ ଓଡ଼ିଶାରେ ଫେରି ଓଡ଼ିଶାର କଟକରେ ଦେଇଥିଲେ ତାଙ୍କ ଚତୁର୍ଥୀ ଭୋଜି ଏବଂ ଏହି ଭୋଜିରେ ତାଙ୍କ ବନ୍ଧୁବାନ୍ଧବ ସହ ତାଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେ ମଧ୍ୟ ଡକାଇଥିଲେ ଏବଂ ପୁରୁଣା ରାଗରୁଷା ଭୁଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଭୋଜିରେ ଯୋଗଦାନ ଦେଇଥିଲେ।